ଆଜିଠାରୁ ପର୍ଯ୍ୟଟନ ପାଇଁ ଖୋଲିଲା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଓ ଅଭୟାରଣ୍ୟ। ପ୍ରତ୍ୟେକ ବର୍ଷ ଭଳି ପର୍ଯ୍ୟଟକମାନେ ପିଠାବଟା ଓ କାଳିଆଣୀ ତନଖି ଫାଟକ ଦେଇ ସକାଳ 6ଟାରୁ ପର୍ଯ୍ୟଟକ ଭିତରକୁ ପ୍ରବେଶ କରିବେ। ଆସୁଥିବା ପର୍ଯ୍ୟଟକମାନେ କୋଭିଡ୍ ନିୟମାବଳୀକୁ ଅନୁସରଣ କରିବା ବାଧ୍ୟତାମୂଳକ। ପ୍ରତି ପର୍ଯ୍ୟଟକଙ୍କ ପିଛା 100 ଟଙ୍କା ପ୍ରବେଶ ଶୁଳ୍କ ଧାର୍ଯ୍ୟ କରାଯାଇଥିବା ବେଳେ ମାର୍ଗଦର୍ଶିକା ଅନୁପାଳନ ସହିତ ଅଭୟାରଣ୍ୟକୁ ସ୍ୱଚ୍ଛ ରଖିବା ପାଇଁ କୁହାଯାଇଛି। ସେହିପରି ପର୍ଯ୍ୟଟକମାନେ ଭିତରକୁ ପ୍ରବେଶ ସମୟରେ ନିଜ ସାଥିରେ ପ୍ଲାଷ୍ଟିକ୍ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ ଓ ଅଗ୍ନି ସଂଯୋଗକାରୀ ସାମଗ୍ରୀ ଆଦି ନେବା ଉପରେ କଟକଣା ଜାରି କରାଯାଇଛି। ପର୍ଯ୍ୟଟକମାନେ ସାଙ୍ଗରେ ବାଧ୍ୟତାମୂଳକ ଭାବେ ବିଭାଗୀୟ ଗାଇଡ୍ ନେଇଯିବେ। ପିଠାବଟା ଗେଟ୍ ଦେଇ ଦୈନିକ 25 ଓ କାଳିଆଣୀ ଗେଟ୍ ଦେଇ ଦୈନିକ 35 ଗାଡ଼ି ଭିତରକୁ ଯାଇପାରିବ। ଏଥର ନୂଆକରି ମାଉଣ୍ଟେନ୍ ସାଇକେଲିଂ ଭଳି ଦୁଃସାହସିକ ବ୍ୟବସ୍ଥା କରିଛି ଏସ୍ଟିଆର୍। ତାଲିମପ୍ରାପ୍ତ ଦେୟଯୁକ୍ତ ଟ୍ରେକିଂ ଗାଇଡ୍କୁ ସାଙ୍ଗରେ ନେଇ ପର୍ଯ୍ୟଟକ ଅଭୟାରଣ୍ୟ ଭିତରେ ସାଇକେଲ ଧରି ବୁଲିପାରିବେ। ଆଗକୁ ପାଗ ଅନୁକୂଳ ରହିଲେ ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ ଖୋଲା ରହିବ ଶିମିଳିପାଳ। ହଁ, ମୁଁ ଡକ୍ଟର ସମ୍ରାଟ ଗୌଡ଼, ଡେପୁଟି ଡାଇରେକ୍ଟର ଶିମିଳିପାଳ ଟାଇଗର ରିଜର୍ଭ ଅଛି। ଆଜି ନଭେମ୍ବର 1 ଶିମିଳିପାଳ ଗେଟ୍ ଖୋଲିଛି। ସୋ ମୁଁ ଏକ୍ସପେକ୍ଟ କରିବି ଏ ବର୍ଷ ବେଶୀ ଟୁରିଷ୍ଟ ମାନେ ଆସିବେ। ଅର୍ ଆମର ଶିମିଳିପାଳ ଡାଇଭର୍ସିଟି କେମିତି ଅଛି, କ'ଣ ଅଛି, ଆପ୍ରିସିଏଟ୍ କରିବେ। ଅର୍ ବାକି ଆମେ ବି ଚେଷ୍ଟା କରୁଛୁ କମିଂ ଇୟର୍ରେ କେମିତି ଆମେ ପ୍ରୋଗ୍ରେସ୍ କରିବା, କେମିତି ଡେଭଲପ୍ କରିବା ଶିମିଳିପାଳକୁ ଟୁରିଷ୍ଟ ଆଟ୍ରାକ୍ଟ କରିବାକୁ। ସୋ ମୁଁ ସମସ୍ତଙ୍କୁ ୱେଲକମ୍ କରିବି ଆଜି, ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି। ଆଣ୍ଡ ଆଇ ୱିଶ୍ ଦେମ୍ ଏ ହାପି ଗୁଡ୍ ଜର୍ଣ୍ଣି ଇନ୍ ସାଇଡ୍ ଶିମିଳିପାଳ। ଟୁରିଷ୍ଟ ମାନଙ୍କ ଏବେ ଆକ୍ଚୁଆଲି ଆମର ମେଜର୍ ବ୍ୟବସ୍ଥା ସେପଟେ ଶିମିଳିପାଳ ନର୍ଥ ଡେଡ଼ି କରୁଛନ୍ତି। ସୋ ଏଇଠି ଆମେ ବି 100 ସପ୍ ଅଛି ଆମେ ରିନୋଭେଟ୍ କରୁଛୁ। ଏ ସପ୍ତାହ ଭିତରେ ରିନୋଭେଟ୍ ହେଇଯିବ ଏସବୁ ନୂଆ ନୂଆ କିଛି ଜିନିଷ, ମାନେ ଶିମିଳିପାଳ ଅର୍ ଲୋକାଲ ମୟୂରଭଞ୍ଜ ଲୋକାଲ ଯେଉଁ ଜିନିଷ ଅଛି ସବୁ ଲୋକମାନଙ୍କୁ ଏଇଠି ରଖିବାକୁ ମୁଁ ଅଲରେଡ଼ି ଇନ୍ସଟ୍ରକ୍ସନ୍ ଦେଇଛି। ଅର୍ ବାକି ସବୁ ମେଜର୍ ଫେସିଲିଟି ଡେପୁଟି ଡାଇରେକ୍ଟର ନର୍ଥ ଡିଭିଜନ୍ ସେଠାରୁ ସେଠୁ ଆରେଞ୍ଜ କରାହେବ ସବୁ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।